ନମସ୍କାର ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଏସ୍କେ ବ୍ଲଗ୍। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରି ସମସ୍ତେ ବଢ଼ିଆ ଥିବେ, ଜବରଦସ୍ତ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ସେଟଅପ୍ ଦେଖିକି ଟିକେ ଭାବୁଥିବେ କ'ଣ ଏମିତି ସେଟଅପ୍ ଅଛି, ଟେବୁଲ୍ ଅଛି, ଆଜି କିଛି ଜିନିଷପତ୍ର ଥୁଆ ହେଇଛି। ତ ଆଜିର ଭିଡ଼ିଓଟା କିଛି ମାନେ ଟୋଟାଲ୍ ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ତ ମାନେ ମୋ ଭିଡ଼ିଓରେ ଆଉ ମୋତେ କିଛି ଭିୱର୍ସ ପଚାରିଥିଲେ କମେଣ୍ଟ ଦ୍ୱାରା, ତ ଭାଇ ଆପଣ ଯେଉଁ ଆକ୍ସନ୍ କ୍ୟାମେରା ୟୁଜ୍ କରୁଛନ୍ତି ହେଲମେଟ୍ରେ, ସେଥିରେ ମାଇକ୍ କେମିତି ୟୁଜ୍ କରୁଛନ୍ତି, ମାନେ କେଉଁ ମାଇକ୍ ୟୁଜ୍ କରୁଛନ୍ତି ଆଉ କେଉଁ କନେକ୍ଟର୍ ୟୁଜ୍ କରୁଛନ୍ତି ମାଇକ୍ ପାଇଁ? ତ ଠିକ୍ ଅଛି, ମୁଁ ଆଉ ଫାର୍ଷ୍ଟ କହିଦେଉଛି ମୁଁ କେଉଁ କ୍ୟାମେରା ୟୁଜ୍ କରୁଛି। ମୋର ହେଉଛି DJI ଆକ୍ସନ୍ 3, ଏଇଟା ଦେଖିଦିଅନ୍ତୁ। ତ ଏଇଥିରେ କେମିତି ମୁଁ ମାଇକ୍ ୟୁଜ୍ କରୁଛି, କେଉଁ ମାଇକ୍ ୟୁଜ୍ କରୁଛି, କେଉଁ କନେକ୍ଟର୍ ୟୁଜ୍ କରୁଛି, କେମିତି ୟୁଜ୍ କରୁଛି, ଆଜି ଭିଡ଼ିଓଟା ହେବାକୁ ଯାଉଛି। ଠିକ୍ ଅଛି, ତ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓ, ବହୁତ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ଟୋଟାଲ୍ ସ୍କିପ୍ କରିବେନି, ସ୍କିପ୍ କଲେ କିଛି ବୁଝିପାରିବେନି। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ କ୍ୟାମେରା ଟିକେ ପାଖକୁ ନେଇ ଆସୁଛି, ତ ଆପଣମାନଙ୍କୁ ଦେଖିବାକୁ ବି ସୁବିଧା ହେବ। ଠିକ୍ ଅଛି, ତ ସାଙ୍ଗମାନେ ଦେଖନ୍ତୁ ଏଇଟା ହେଉଛି ଆମର ଆକ୍ସନ୍ 3 DJI। ତ ଏଇଟା ମୁଁ ଫାର୍ଷ୍ଟ ଅନ୍ କରିଦେଉଛି। ଠିକ୍ ଅଛି, ଏଇଟା ଅନ୍ ହେଇଗଲା, ଏବେ ଦେଖନ୍ତୁ ଦେଖନ୍ତୁ ଅନ୍ ହେଇଯାଇଛି। ୟାର ଯେଉଁ କନେକ୍ଟର୍ ଅଛି ଏଇଠି ଦେଖନ୍ତୁ, ଫାର୍ଷ୍ଟ କ'ଣ କରିବେ, ଯଦି ଆପଣ ୟୁଜ୍ କରିବେ କେଉଁଥିରେ ହେଲମେଟ୍ରେ କି ଏମିତି ବି, ଏହାକୁ ଆପଣ ମାନେ ବ୍ଲଗିଂ ପାଇଁ ବି ୟୁଜ୍ କରିପାରିବେ, ମାନେ ଟୋଟାଲ୍ ବ୍ଲଗିଂ ପାଇଁ ବି ଆପଣ ଏଥର ୟୁଜ୍ କରିପାରିବେ କ୍ୟାମେରାଟାକୁ। ଦେଖନ୍ତୁ ଏଇଟା ହେଉଛି ଫ୍ରଣ୍ଟ, ମାନେ ଆପଣ ଏମିତି ଦେଖିପାରିବେ, ମାନେ ମୁଁ ଯେମିତି ହେଲମେଟ୍ ଲଗାଉଛି। ଆଉ ଯେଉଁ ସେକେଣ୍ଡ ସ୍କ୍ରିନ୍ ଅଛି ଆପଣ ଏଠି ବି ୟୁଜ୍ କରିପାରିବେ, ବୁଝୁଛନ୍ତି? ଠିକ୍ ଅଛି, ତା'ପରେ ଏପଟେ ଆପଣ ସ୍ୱାଇପ୍ କରିଦେବେ, ଏଇ ସ୍କ୍ରିନ୍ଟା ଅନ୍ ହେଇଯିବ। ତ ଛାଡ଼, ଆମେ ମେନ୍ ମେନ୍ କଣ୍ଟେଣ୍ଟ ଉପରେ ଯିବା ଆମେ। ତ ଏଇଟା ହେଉଛି ଆମର, ଏଇଟା ଫାର୍ଷ୍ଟ କାଢ଼ିଦେବା, ଏଇଟାକୁ ଟିକେ ପ୍ରେସ୍ କଲେ ଏଇଟା ବାହାରିଯିବ। ଯେଉଁ ସି ଟାଇପ୍ଟା ଅଛି, ସି ଟାଇପ୍ରେ ଆମେ କନେକ୍ଟର୍ ୟୁଜ୍ କରିବା। ଆପଣ ମାନେ ମୁଁ ଯେବେ ଫାର୍ଷ୍ଟ ଆଣିଲି ଏଇଟାକୁ, ତ ମୁଁ ବହୁତ ସର୍ଚ୍ଚ କଲି ମାନେ ୟାର କନେକ୍ଟର୍ ପାଇଁ, ତ କନେକ୍ଟର୍ ବହୁତ ପ୍ରାଇସ୍ ଥିଲା, ମାନେ ମୁଁ ଦେଖିଲି ବୋୟାର ଦେଖିଲି, ତା'ପରେ ଡିଜିଟେକ୍ର ଦେଖିଲି, 4000-3000 ଏବଭ୍ ଥିଲା। ତା'ର କେବୁଲ୍ ବାଲା ବି ଥିଲା, ଆମର ଯେଉଁ ସି ଟାଇପ୍ର ଆସୁଛି ଏବେ ମୋବାଇଲ, ତା'ର କନେକ୍ଟର୍ ଦେଉଛି, ତା କନେକ୍ଟର୍ ୟୁଜ୍ କଲି, ସେତେ ବି ହଉଥିଲାନି। ବହୁତ ଜିନିଷ ୟୁଜ୍ କଲା ପରେ ତା'ପରେ ମୁଁ ଦେଖିଲି ଆମର ମୋ ବଜେଟ୍ ଅନୁସାରେ ଯେମିତି ହେବ, ଆଉ ମୋ ଭିୱର୍ସମାନଙ୍କୁ ମୁଁ କହିପାରିବି ମାନେ କେଉଁ ଜିନିଷ ବଜେଟ୍ ଅନୁସାରେ ଆପଣ ନେଇ ଆଣିପାରିବେ। ତ ମୁଁ ମାର୍କେଟକୁ ଗଲି କ୍ୟାମେରା ନେଇକି, ଦେଖିଲି ମାନେ ଆମର ଯେଉଁ ମୋବାଇଲ୍ ସପ୍ ଅଛି ସେଠି ଗଲି, ସବୁ ଚେକ୍ କଲି ମାନେ ଯେଉଁ କନେକ୍ଟର୍, ତା'ପରେ ପାଇଲି ଏଇଟା ଦେଖନ୍ତୁ, ଏଇଟା ସି ଟାଇପ୍ ଅଛି, ଇନପୁଟ୍ ଆଉଟପୁଟ୍ ହେଉଛି ଆମର 3.5 ଜାକ୍। ଠିକ୍ ଅଛି, ତ ଆପଣ ଦେଖନ୍ତୁ ସ୍କ୍ରିନ୍, ଦେଖନ୍ତୁ ଆପଣ ଫାର୍ଷ୍ଟ ଏଇଟାକୁ କରିବେ, ଇନସର୍ଟ କରିବେ, ଦେଖନ୍ତୁ ଏଇଟା ଗୋଟେ ସିଗ୍ନାଲ ଆସିଲା, ସାଇନ୍ ମାଇକ୍ ସାଇନ୍ ଦେଖନ୍ତୁ, ଆଉ ଥରେ କାଢ଼ୁ ଦେଖନ୍ତୁ, ମାଇକ୍ ସାଇନ୍ ପଳେଇଲେ ଦେଖିଲେ, ଆଉ ଥରେ ଇନସର୍ଟ କରୁଛି ଦେଖନ୍ତୁ, ମାଇକ୍ ସାଇନ୍ ଆସିବ ଦେଖିଲେ। ତ ଏଥର ମାଇକ୍ ମାନେ ନାହିଁ ଏଥିରେ, ତ ସେଥିପାଇଁ ତ କିଛି ମାନେ ଶୋ କରୁନି ଲେବଲ୍, ମୁଁ ଗୋଟେ ମାଇକ୍ ଦେଖ ଲଗେଇ ଦେଉଛି ଦେଖନ୍ତୁ, ଏଇଟା ମୋ ପାଖେ ଅଛି, ଏଇଟା ଅଛି ବୋୟାର ମାଇକ୍ ଅଛି ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଲେବଲ୍ ମାଇକ୍ଟା ବହୁତ ଲମ୍ବା ତାର ଏଇଟା ଅଛି, ଆଉ ମୋର ହେଲମେଟ୍ ଅଲଗା ମାଇକ୍ ଲାଗିଛି। ଠିକ୍ ଅଛି, ଦେଖନ୍ତୁ ଏଇଟା ମୁଁ ଯେତେବେଳେ ଇନସର୍ଟ କରିବି ଏଥିରେ, ଟିକେ ରୁହନ୍ତୁ ମୁଁ ଏଇଟାକୁ ଦେଖନ୍ତୁ, ଟିକେ ଦେଖିପାରୁଛନ୍ତି ଆପଣ ଯେ ହଲଚଲ ହେଉଛି ଏଥିରେ, ଲଗେଇଦେଲି ଏଇଟାକୁ, ଯେତେବେଳେ ମୁଁ ଏଇ କ୍ୟାମେରା ମାନେ ମାଇକ୍କୁ ଟଚ୍ କରି ଦେଖନ୍ତୁ, ଦେଖିପାରୁଛନ୍ତି ତ ଠକ୍ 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 ସାଉଣ୍ଡ ହେଉଛି ବୁଝିଲେ। ତ ଏଇଟା ଟୋଟାଲ୍ ଏଇ ଯେଉଁ କନେକ୍ଟର୍ଟା, ଏଇ ଯେଉଁ କନେକ୍ଟର୍ଟା ମୁଁ ଆଣିଥିଲି ଏଇଟା, ଏଇଟା ମୋତେ ଟୋଟାଲ୍ ଏଇଟା ମୋତେ ପଡ଼ିଲା ବୋଧେ 120 ରୁପିଜ୍ ଏଇଟା ପଡ଼ିଲା ମୋତେ। ତ ମୁଁ ଏଥିରୁ ଦୁଇଟା ନେଇ ଆସିଛି, ମାନେ ଗୋଟେ ଲାଗିଛି ମୋ ହେଲମେଟ୍, ହେଲମେଟ୍ ଲାଗିଛି ଏଇଟା, ହେଲମେଟ୍ରେ ଯେଉଁ ମାଇକ୍ ଲାଗିଛି ତା ସାଙ୍ଗରେ କନେକ୍ଟ ହେଇକି ଅଛି, ଏଇଟା ଘରେ ଅଛି ମାନେ ଯେବେ ମୁଁ ମାନେ ବ୍ଲଗିଂ କରୁଛି ତ ଏଇଟା ମୁଁ ୟୁଜ୍ କରେ ମଝିରେ ମଝିରେ। ଆଉ ତ ଦେଖିଲେ ଆପଣ ଯଦି ପାଇବେ ମାନେ ପାରିବେ, ତ ଏଇ ଯେଉଁ ଅଛି ମାନେ 200 ରୁପିଜ୍ ଭିତରେ ବି ଆପଣ କନେକ୍ଟର୍ ଆଣିକି ୟୁଜ୍ କରିପାରିବେ DJI ଆକ୍ସନ୍ 3 ପାଇଁ।
ବ୍ଲଗିଂ ପାଇଁ ଦେଖି ଦିଅନ୍ତୁ, ଏଇଟା ଏଇଟା ହେଉଛି ସି ଟାଇପ୍ର ଇନପୁଟ, ଆଉଟପୁଟ୍ ହେଉଛି 3.5 ଜାକ୍ ଆଉଟପୁଟ୍, ଠିକ୍ ଅଛି। ତ ଏଇଟା ଆଉ ଗୋଟେ ଆପଣଙ୍କୁ ଦେଖାଉଛି ମୁଁ, ଯେଉଁଟା ଆପଣ ଏଇଟା ତ ହେଲା ୱେୟାର ମାନେ ତାର ଲାଗିକି ଥିବ, ଆଉ ଗୋଟେ ୱେୟାରଲେସ୍ ବାଲା ଦେଖାଇ ଦେଉଛି ଆପଣଙ୍କୁ, ଏଇଟା ଦେଖିଦିଅନ୍ତୁ, ଏଇଟା ଉଲାଞ୍ଜିର, ଏଇଟା ୱେୟାରଲେସ୍। ତ ଏଇଟା ମୁଁ ଏବେ ଲଗେଇଛି, ମୋ ମାନେ ଏବେ କନେକ୍ଟ ଅଛି, ମାନେ ମୋବାଇଲରେ କନେକ୍ଟ ଅଛି ଆଉ ମୋ ପାଖରେ ଲାଗିଛି। ତ ମୁଁ ଏଇଟା ଦେଖାଉଛି ଆପଣଙ୍କୁ ଏବେ ସେଥିରୁ କାଢ଼ିକି, ତ ଏଥିରେ ମୁଁ କନେକ୍ଟ କରି ଦେଖାଉଛି, ଠିକ୍ ଅଛି। ତ ଏଇଟା ହେଉଛି ସେଇ ୱାୟାରଲେସ୍ ମାଇକ୍ ଉଲାଞ୍ଜିର, ତ ମୁଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ମୁଁ ଯେଉଁ କହୁଛି ଏବେ ଏଇଟା ମାନେ କିଛି ମାଇକ୍ ଲଗେଇନି ମୁଁ, ଟୋଟାଲ ମାନେ ଯେଉଁଟା ଇନବିଲ୍ଡ ମାଇକ୍ ଅଛି ଆମର ମୋବାଇଲରେ, ତା ଥ୍ରୁରେ ମୁଁ ଭଏସ୍ ଯାଉଛି। ତ କିଛି ଆସୁଥିବ ମାନେ ଆମର ଆଉଟସାଇଡ୍ ନଏଜ୍, ତ ତାକୁ ଇଗ୍ନୋର କରିବେ। ତ ଏଇଟା ହେଉଛି ମୋର ମାନେ ମୋର ଅର୍ଡ଼ର କରିଥିଲି ଏଇଟା ମୁଁ ମାନେ ଏଇ ମାଇକ୍ ପାଇଁ, ମାନେ ଟୋଟାଲ ବ୍ଲଗିଂ ପାଇଁ, ନର୍ମାଲ ବ୍ଲଗିଂ ପାଇଁ ଆପଣ ଏଇଟା ୟୁଜ୍ କରିପାରିବେ। ତ ଏଇଟା ହେଉଛି ମୋର ୱେୟାରଲେସ୍ ମାଇକ୍ ଉଲାଞ୍ଜିର, ତ ୟାର ମୁଁ ଗୋଟେ ଗୋଟେ ଭିଡ଼ିଓ କରିନି, କରିବି ୟାର ଗୋଟେ ଅନବକ୍ସିଂ ଭିଡ଼ିଓ, ତ ଆପଣ ଦେଖିଦେବେ। ଦେଖିଦିଅନ୍ତୁ, ଏଇଟା ହେଉଛି ତାର କନେକ୍ଟର, ଏଇଟା ଏଇଟା ହେଉଛି ମାଇକ୍ ରିସିଭର, ଠିକ୍ ଅଛି। ଏଇଟା ଆପଣ ଲଗେଇଦେବେ କଲର୍ରେ, ଏଇଟା ଗୋଟେ ଗୋଟେ ପର୍ସନ୍ ଜଣେ ପର୍ସନ୍, ଆଉ ଏଇଟା ଲାଗିବ କେଉଁଥିରେ ଆମର କ୍ୟାମେରାରେ, ଅଦରୱାଇଜ୍ ଆପଣ ଏଇଟା ମୋବାଇଲରେ ବି ୟୁଜ୍ କରିପାରିବେ, ଠିକ୍ ଅଛି। ତାର କେମିତି ଏଥିରେ କନେକ୍ଟ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ୟା ପାଇଁ ଗୋଟେ ଦରକାର କନେକ୍ଟର, ମାନେ ଏଇ କନେକ୍ଟର ଦରକାର, ଗୋଟେ ସି ଟାଇପ୍ ଟୁ ସି ଟାଇପ୍ ଟୁ ସି ଟାଇପ୍, ସି ମେଲ୍ ସି ଫିମେଲ୍, ଠିକ୍ ଅଛି। ତ ଏଇଟା ତ ଏଇଟା ଆସିଲେ ପାଇବନି, ଏଥିରେ ପାଉ ମାନେ ହେଇଯାଉଛି, ମାନେ ଯଦି ନ ନ ହୁଏ ମାନେ, କାରଣ ଆମର ଏଥିରେ ବ୍ଲଗିଂ ପାଇଁ ଯଦି ହେବ ଆପଣ ଏଇଟା ବାଜିବ, ସେଥିପାଇଁ ମୁଁ ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ବାଜି ସେଇଥିରେ ବ୍ଲଗିଂ ପାଇଁ, ତ ଏଇଟା ମୁଁ ୟୁଜ୍ କରୁଛି, ସେଥିପାଇଁ ଏଇଟା କନେକ୍ଟରଟା ଆପଣ ୟୁଜ୍ କରିପାରିବେ ନ କରିପାରିବେ ଚଳିବ, ଆପଣଙ୍କ ଉପରେ ନିର୍ଭର। ତ ଠିକ୍ ଅଛି, ଏଇଟା କନେକ୍ଟର ଲାଗିଗଲା ଏଠି, ଫାଷ୍ଟ ଆପଣ ଏଇଟାକୁ ଅନ୍ କରିଦେବେ, ସେଇଥିରେ ଦେଖନ୍ତୁ ଏଇଠି ଟିକେ ମାନେ ଅନ୍ କରିକି ସୁଇଚ୍ ଅନ୍ କରିବାକୁ ଟିକେ ଅସୁବିଧା ହେବ, ଫାଷ୍ଟ ଅନ୍ କରିଦେବା, ଦେଖନ୍ତୁ ଅନ୍ ହେଇଗଲା, ଠିକ୍ ଅଛି। ତ ଏଇଟା ଲଗେଇଦେବା, ଏଇଟା ଲଗେଇଲା ପରେ ଦେଖିବେ ଏଇଟା ଅନ୍ ଅଛି, ଦେଖନ୍ତୁ ଏଇଟା ଅଫ୍ କରି ଦେଖୁଛି ଆପଣ, ଦେଖନ୍ତୁ ଏଥିରେ କିଛି LED ଜଳୁନି ଏବେ, ଠିକ୍ ଅଛି। ଏଥିରେ ଜଳୁଥିବ ଦେଖନ୍ତୁ, ଏଥିରେ ଗୋଟେ ଲାଇଟ୍ ଜଳୁଥିବ, ଏଥିରେ ଗୋଟେ ଲାଇଟ୍ ଜଳୁଥିବ, ଯେଉଁଟା ଦେଖନ୍ତୁ ଧବଧବ ହେଉଥିବ, ଏଇଟା ମୁଁ ଅନ୍ କଲି, ଆପଣ ଦେଖନ୍ତୁ ଏଠି ଦେଖନ୍ତୁ ଫାଷ୍ଟ ଏଇଠି ଦେଖନ୍ତୁ ମାଇକ୍ରୋ ସାଇନ୍ ଆସିଛି, ଦେଖନ୍ତୁ ଏଠି ଏଇଟା ମୁଁ କାଢ଼ି ଦେଉଛି, କାଢ଼ିକି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଅଛି ମାଇକ୍ ସାଇନ୍, ଏଥିରେ କିଛି ଅଛି ନାହିଁ ଏବେ। ତ ମୁଁ ଏବେ ଏଇଟା ଲଗେଇକି ଦେଖୁଛି, ଦେଖନ୍ତୁ ଦେଖିଲେ ଆସିଗଲା, ତୁମଟାକୁ ଅନ୍ କରୁଛି ଦେଖନ୍ତୁ, ଏଇଟାକୁ ଅନ୍ ହେଇଗଲା, ଦେଖନ୍ତୁ ଏ ଲାଇଟ୍ଟା ଯେଉଁ ଅଛି କନଷ୍ଟାଣ୍ଟ ହେଇଯିବ, ଏଠାରେ ଫାଷ୍ଟ ଜଳିବ ରେଡ୍ ଲାଇଟ୍, ତାପରେ ଏ ଯେଉଁ ଗ୍ରୀନ୍ ଲାଇଟ୍ଟା କନଷ୍ଟାଣ୍ଟ ହେଇଯିବ, ଦେଖନ୍ତୁ ଏବେ ମୁଁ ଫୁଙ୍କିବି ଏଇଟାକୁ, ଦେଖନ୍ତୁ ଲେବୁଲଟା ବଢ଼ିବ, ଦେଖନ୍ତୁ ଏଠି ଟ୍ୟାପ୍ ଟ୍ୟାପ୍ କରିବି ଲେବୁଲ, ଦେଖନ୍ତୁ ଠିକ୍ ଅଛି। ତ ଏଇଠି ମାନେ ଏମିତିଆ ଆପଣ ଏଥିରେ ବ୍ଲଗିଂ ବି ମାନେ ନର୍ମାଲ ବ୍ଲଗିଂ ବି ଡେଲି ବ୍ଲଗିଂ ବି କରିପାରିବେ। ଏ ଫାଷ୍ଟ ଏଇଟାକୁ ଏମିତି ଅନ୍ ସ୍ୱାଇପ୍ କରିଦେବେ, ତ ଆପଣ ଥରେ ଏମିତିଆ ଏଇ କ୍ୟାମେରାଟା ଲଗେଇକି କଲର୍ରେ ବ୍ଲଗିଂ ନର୍ମାଲ ବ୍ଲଗିଂ ବି କରିପାରିବେ। ଆଉ ଏଇଟା ଆପଣ ହେଲମେଟ୍ ଲଗେଇଲେ ବି ହେଇପାରିବ, ହେଲମେଟ୍ ଲଗେଇଲେ ହେଇପାରିବ, ମାନେ ଏଇଟାକୁ ହେଲମେଟ୍ ଭିତରେ ଲଗେଇଦେବେ, ଏଇଟାକୁ ଏଇଟାକୁ ହେଲମେଟ୍ ଭିତରେ ଲଗେଇଦେବେ, ଏଥିରେ ଦୁଇଟା ଆସୁଛି, ତ ଆପଣଙ୍କୁ ଇଜି ହେବ। ଆଉ ଏଇଟା ଟୋଟାଲ ମାନେ 2 ଘଣ୍ଟା ଯାଉଛି, ଗୋଟେ ଗୋଟେ ରିସିଭର 2 ଘଣ୍ଟା ଯାଉଛି ବ୍ୟାଟେରୀ ବ୍ୟାକଅପ୍ ଆର, ତ 2 ଘଣ୍ଟା 2 ଘଣ୍ଟା 4 ଘଣ୍ଟା ଅଛି। ତ ଗୋଟେ ୟୁଜ୍ କରିବେ ହେଲମେଟ୍ ଭିତରେ, ଏଇଟା ଏମିତି ଲାଗିଥିବ, ଆର ମାନେ ମାଉଣ୍ଟ ଯେମିତି ଲାଗିଥିବ କଥାରେ ଆମର ହେଲମେଟ୍ରେ, ତ ଆପଣ ୟୁଜ୍ କରିପାରିବେ, ନହେଲେ ୱେୟାର ବାଲା ଏଇଟା ଏମିତି ହେବ, ୱେୟାର ବାଲା ଲଗେଇକି ନର୍ମାଲ। ମୋର ଯେମିତି ଲଗେଇଛି ମୁଁ ଆପଣଙ୍କୁ ଦେଖେଇଲି ମୋର ହେଲମେଟ୍ର ସେଟଅପ୍, ଆକ୍ଚୁଆଲି ତ ହେଲମେଟ୍ ଏବେ ମୋ ପାଖେ ନାହିଁ, ଏଇଟା ଏମିତି ଲାଗିକି ପୁରା ଟୋଟାଲ ହେଲମେଟ୍ ରାଉଣ୍ଡ ରାଉଣ୍ଡ ହେଇକି ଆସୁଛି ଆମର ଏଇଟା ମାଇକ୍ଟା, ତ ଏମିତି ଆପଣ ସେଟଅପ୍ କରିପାରିବେ, ଦେଖନ୍ତୁ।
ତ ସାଙ୍ଗମାନେ ଆପଣମାନେ ଦେଖିଲେ ଆମେ କେମିତି କନେକ୍ଟ କଲେ ୱେର୍ ବାଲା କନେକ୍ଟର ଆଉ ୱେର୍ଲେସ୍ ବାଲା କନେକ୍ଟର, ଏମିତି ଆପଣ ବ୍ଲଗିଂ କରିପାରିବେ। ଯଦି ଆପଣ ୱେର୍ ବାଲା କନେକ୍ଟର ଲଗାଉଛନ୍ତି ତ ଟିକେ ମାନେ ଅକୱାର୍ଡ ହେବ, କାରଣ ଆମର ଯଦି ଏଇଟା ଲଗେଇକି ଗୋଟେ ୱେର୍ ବାଲା କନେକ୍ଟର ଲଗାଉଛନ୍ତି ଏଠି ମାନେ ମାଇକ୍ ଲଗାଉଛନ୍ତି ତ ଟିକେ ୱେର୍ ଯିବ ମାନେ ଭିଡ଼ିଓଟା ଆସିବ ସେଇଟା ଟିକେ ଅକୱାର୍ଡ ହେବ, ବାକି ଚଳିବ। ଅଦରୱାଇଜ୍ ନହେଲେ ଆପଣ ୱେର୍ଲେସ୍ ବାଲା ମାଇକ୍ ୟୁଜ୍ କରିପାରିବେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଆଉ ଯଦି କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି ଆପଣ କମେଣ୍ଟ କରନ୍ତୁ, ତ ମୁଁ ଭଲ ଲାଗିବ ମୋତେ କମେଣ୍ଟର ରିପ୍ଲାଏ ଦେବାକୁ। ଠିକ୍ ଅଛି, ତ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।